ଓହୋ ଗୋଟା ପିଠା ଖଡ଼ିକି ଆଣିଛି ଯେମିତି 10 ଜଣ ଲୋକ ଏକା ବେଳେ ରୋଷେଇ କରିବେ। 10 ଜଣ ଲୋକ ସିମେଣ୍ଟ କଡ଼ା ଗୋଡ଼ି କଡ଼ା ବାଲି କଡ଼ା ବେଲଚା ଭଳିଆ ହେଇଛି। ମୁଁ ଜାଣିଛୁ ବାରମ୍ବାର ମୁଁ ଦୁର୍ବଳିଆ ଲୋକ ଆକୁ ଟେକି ପାରୁନି। ଏଠି ଏଇଟା ରୋଷେଇ କରିବି ନା ମହିଷାସୁର ବଧ ଗୀତି ନାଟ୍ୟ କରିବି? କହୁନୁ ନ କଣ କହିବା କଥା ମାଛ ମୁଣ୍ଡା ଗୋଟେ ଦବ ତ ବୋଉ ଖାଲି କହୁଛି ଆଉ ବୋଉ କହୁଛି ବାପା କିନ୍ତୁ ଚୁପ ରହିଛି। ସକାଳୁ କେଇ ଥର ଆଇଲୁଣୁ ବେ? ନାନା ଦିଅ ଦିଅ ଅତି କୁଲିକୁଲିଟା ଶୁଣୁ ତତେ ଯେତିକି କହୁ ସେତିକି। ସକାଳୁ ଆଇଥିଲୁ କହିଲୁ ନନା ବୋଉ କହିଛି ମାଛ ବିହନ ଦିଅ ଦେଲି। ତାପରକୁ ଆଇଲୁ ନନା ବୋଉ କହିଛି ମାଛ ନାଞ୍ଜ ଟିକେ ଦିଅ। ଖାଲି ତା ବୋଉ ତ କହୁଛି ଆଉ ବୋଉ କହୁଛି। ତାପରେ ପୁଣି ଏଇଟା ଆସି କହିଲୁ ନନା ବୋଉ କହୁଛି ମାଛ ମୁଣ୍ଡ ଟିକେ ଦିଅ। ତ ବୋଉ କଣ ସେ ଖାଲି ଖାଇ ଚାଲିଛି ବସିକି। ସେ ଗୋଟେ ପ୍ରକାର ବିଲେଇ। ଚାଲ କାଳୁ 20 ଥର ଆଇଲା ଖାଇଛି ଦେବି ନା 15 ଥର ଖାଲି ଖନ୍ଦା ଶାଳକୁ ଘରୁ ଆସୁଛନ୍ତି ଖାଇବାକୁ। ଆରେ ମୁଁ ଏଠି ବରଯାତ୍ରୀ ରୋଷେଇ କରିଦେବି ନା ବୋଉ କହିଛି ବାପା କହିଛି। ଗୋଟା ଲୋକ ଆଜି ସକାଳୁ ମାଛ ବିହନ ଛଣା ହେବାଠୁ ଆରମ୍ଭ କରି 40 ଥର ଖାଇସାରିଲାଣି। ନାନା କଣ ତମର କିଏ ବଡାପା କହିଛି? ନାଇଁ ଆଉ ମୁଁ ବା ପ୍ରମିଳା। ତମେ ପ୍ରମିଳା ହୁଅ କି ଉର୍ମିଳା ହୁଅ କି ଝିଅ ହୁଅ କାନନ ବାଳା ହୁଅ କଣ ହେଇଛି କୁହ? କଣ ହେଇଛି ମତେ ଚିହ୍ନି ପାରୁନ? କିଏ କହୁନ? ତମେ ବୋର୍ଡ ପଢିକି ଆସିନ କି? ବୋର୍ଡ? ହଁ କଣ ବୋର୍ଡ? କାଲି ମଙ୍ଗନ ଆଜି ମୋର ବାହାଘର ଚିହ୍ନି ପାଇଲ? ନା ଜାଣିଗଲାଣି। ବୋର୍ଡ ଲେଖା ହେଇଛି ପ୍ରମିଳା ୱେଟ୍ସ ରଙ୍ଗବଳା। ଚିହ୍ନି ପାଇଲ ଏବେ? ଓହୋ ତମେ କନ୍ୟା? ହଁ ମାନେ ତମ ନା ପ୍ରମିଳା ତମ ସ୍ୱାମୀ ନା ରଙ୍ଗବଳା? ହଁ ନାଇଁ କାନ୍ଥ ଦେଇଦେଲନି ରଙ୍ଗବଳା। ନା ନା ତାଙ୍କ ନାଁ ଥିଲା ବେରଙ୍ଗ। ହଁ। ହେଲେ ତାଙ୍କର ଜଣେ ବଡ ଭାଇ ଅଛି ତାଙ୍କ ନାଁ ବି ବେରଙ୍ଗ। ମୁଁ ବାହା ହେଇସାରିଲା ପରେ ନାଁ ଧରିବିନି ତ ତାଙ୍କ ନାଁ କରାହେଇଗଲା ରଙ୍ଗବଳା। ଓହୋ ଦେଢଶୁର ନାଁରେ ଧରିବନି ବୋଲି ରଙ୍ଗବଳା। ରଙ୍ଗବଳା କରାହେଇଛି ପ୍ରମିଳା ୱେଟ୍ସ ରଙ୍ଗବଳା। ନାଇଁ ଭଲ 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 ଭଲ। ରୋଷେଇବାସ ସଇଲାଣି? ଆଉ ରୋଷେଇବାସ ସରିଗଲାଣି ସରିବା ଉପରେ। କଣ ରୋଷେଇ କରିଛ ତମେ? କଣ କରିଛି? ପଖାଳ ଆଳୁ ଭର୍ତ୍ତା। ପଖାଳ ଆଳୁ ଭର୍ତ୍ତା କଣ କରିଛି ଯାହା ତମେ ଆଇଟମ ଦେଇଥିଲ ଲିଷ୍ଟ ସେଇ ଅନୁସାରେ ହେଇଛି ଆଉ। ହେଇଛି ହଁ। ସେ ଶାଗ ପୋଡିକି ପୁରା ଅଙ୍ଗାର ହେଲା। ଆଉ ଚିକେନ ରେ କିରୋସିନ ମିଶିଛି। କଣ? ହଁ ସେ ବାଜ୍ୟ କଥାଟା କରିବନି। କଣ? ମୋର ସେଇ ଲାଇଫରେ ଏମିତି ହେଇନି। ତମେ ମୁଁ ଭାଇ ଇଏ ଖଣ୍ଟି ଛୁଇଁ କହୁଛି ମୁଁ ଏମିତି ଜମା କରିନି। କରିନ? ନା। ଏମିତି ବା ହେଇଛି। ହଁ ତମେ ଗୋଟେ ଧନ୍ଦା ଚଲେଇଛ ଏଠି। ସବୁ କାମ ଏପଟ ସେପଟ କରୁଛ। ତମେ ମୋର ତାଙ୍କୁ ଚିହ୍ନିନ। କଣ ଚିହ୍ନ ମାନେ ସେ କଣ କରୁଛନ୍ତି? ସିଏ ଦେଶ ସେବା କରୁଛନ୍ତି ମାନେ ସୁରକ୍ଷା କର୍ମଚାରୀ। ଓହୋ ମାନେ ପୋଲିସ ପୋଲିସ। ଆଉ ପୁଲିସ ନୁହଁ। ଓ ମାନେ ମିଲିଟାରୀ? ନା ଆଉ ଯୋଉ କଣ ଯୋଉ କନେଷ୍ଟବଳ? ନା ଆଉ କଣ ଟ୍ରାଫିକ? ସିଏ ହଉଛନ୍ତି ସିକ୍ୟୁରିଟି ଗାର୍ଡ। ଯା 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 ସିକ୍ୟୁରିଟି ଗାର୍ଡ ଶୁଖୁଆ ପଖାଳ ଖାଇ ଦେଇଯିବ। ଏଠି ନନା ଶାଗ ପଡିଯାଇଛି ଯାଅ ଏଠୁ।